ସିଏ ବାର ବାର କହିବ କଣ, ସିଏ ହଜାର ବାର କହିବ, ସିଏ କହୁଛି ମୁଁ ତାକୁ ପ୍ରେମ କରୁଛି ସେଥିପାଇଁ ସିଏ ତାକୁ ରାତିର ଡାକିଛି। ହଟସ୍ପଟ ସାଥିରେ ୱାଇଫାଇ କନେକ୍ଟ ହବ, ଦେଖିଲା ତା ହଟସ୍ପଟଟାକୁ ବନ୍ଦ କରିଦଉଛ। ଏ ସମସ୍ତେ ଚୋବିକି ରୁହ, ଝିଅ କହିବ ହଁ କହିଲୁ ଝିଅ। ଏଥର ତ ବୁଝିପାରିଲ, ଝିଅ ତ ରାଜି ପୁଅ ତ ରାଜି, ତାଙ୍କର ହଟସ୍ପଟ ସାଥିରେ ୱାଇଫାଇ କନେକ୍ଟ କରାକରି ଚାଲିଛି। ଏଥର ତମେ ତମ ଆଟକୁ ଯାଅ, ଆରାମସେ ଖାଇ ପିଇକି ଶୁଅ। ଆଉ ତମେମାନେ ଭାବୁଛ କି ଓହୋ ଗାଁର ପରିବେଶ ଖରାପ ହବ, ଆଉ କ'ଣ କରିବୁ, ସେ ତ ତାଙ୍କ ଭିତରେ ରାଜି ହେଇଛନ୍ତି। ତୁ କାମ କର ମା, ଘର ଭିତରେ ନେଇକି ହଟସ୍ପଟ ସାଥିରେ ୱାଇଫାଇ କନେକ୍ଟ କର କି ବ୍ଲୁଟୁଥ ଲଗେଇ ଦେ, ତାପରେ କିଛି କ'ଣ ନା। ଆଉ କ'ଣ ଚାହୁଁଛ ଏବେ ପୁଅକୁ ପଚାରିବା ତ, ନା ପଚାରିବା ତ, ପୁଅ ତୁ ବି କିଛି ମତ ଦେ, ସେ ଝିଅକୁ ବାହା ହବୁ ନା ନା ଖାଲି ହଟସ୍ପଟ ସାଥିରେ ୱାଇଫାଇ କନେକ୍ଟ କରିଦେଇକି ଛାଡ଼ିଦେବୁ। ମୁଇଁ ବି ଲିପ୍ସା ସାଙ୍ଗେ ଥିଲେ ବି ମୋର ମୁଇଁ ବି ଲିପ୍ସାକେ ମୋର ଜୀବନ ଠାରୁ ଅଧିକ ଭଲ ପାଇଛି। ହଁ ଜୀବନଠୁ ଅଧିକ ତାକୁ ଭଲ ପାଉଛୁ, ହଉ ଭଲ ପାଉଛୁ ତ ଭଲ କଥା। ଏ ଯୋଉ ରାତିରେ ତାକୁ ଡାକିଛୁ କୋଉଥିପାଇଁ, ପ୍ରେମ ଦେବା ପାଇଁ। ପ୍ରେମ ଖାଲି ଆଙ୍କର ନୁହେଁ, ଏଇଭଳି ବହୁତ ଜାଗାରେ ଗାଁରେ ପ୍ରେମ କରୁଥିବେ, ରାତିର ତାଙ୍କ ପ୍ରେମ ବେଶୀ ଦିନର ନୁହେଁ। ଆଉ ଯେଉଁମାନେ ଗାଁ ଭିତରେ ସବୁ ନା ଚୁମା ଚାଟି ହେଉଛ, ସେଇମାନଙ୍କୁ ବି କହିଦେଉଛି, ଯଦି ତମର ଏତେ ଉଛୁଳୁଛି ନା ଓଏକୁ ପଳେଇ ଯାଅ, ସେଇଠି ମରାମୁରି ହେଇକି ତମେ ଖେଳ କର, ବୁଝିଲ ତ। ଏ ଗାଁ ଭିତରେ କର ନାହିଁ, ତମଠୁ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନେ କ'ଣ ଶିଖିବେ, ବେଧୁଆ ରାଣ୍ଡୁଆ ତମମାନଙ୍କୁ ପଚାରୁଛି।